ତରଭା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ତାଲୁକ ଲିଗାଲ ସର୍ଭିସ କମିଟି ପକ୍ଷରୁ ଶିଶୁ ଦିବସକୁ ନେଇ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହାକୁ ନେଇ ହୋଇଥିବା ସଭାରେ ଅତିଥି ଭାବେ ତରଭା ଜେଏମଏଫସି କୋର୍ଟ ବିଚାରପତି ଗିରିଜା ଶଙ୍କର ବାଗ, ଓକିଲ ସଂଘ ସଭାପତି ସୁରେଶ ଚନ୍ଦ୍ର ମହଲା, ଉପସଭାପତି ହନୁମାନ ପ୍ରସାଦ ମିଶ୍ର, ଆଇନଜୀବୀ ସୁବିଜ୍ଞ ଦରୁଆନ, ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ କବିତା ବରେଇ ମଞ୍ଚାସୀନ ରହିଥିଲେ। ଅତିଥିମାନେ ଉପସ୍ଥିତ ଛାତ୍ରୀଙ୍କୁ ଶିଶୁ ଦିବସ ପାଳନ କାହିଁକି କରାଯାଏ ଏବଂ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ଆଜିର ଶିଶୁ ନିଜକୁ ଗଢ଼ିବାରେ ଶିକ୍ଷାର ମହତ୍ତ୍ୱ, ଶିଶୁମାନଙ୍କ ଆଇନଗତ ଅଧିକାର, ଇଣ୍ଟରନେଟ୍ର ସଦୁପଯୋଗ ଉପରେ ବିଚାରପତି ଗିରିଜା ଶଙ୍କର ବାଗ ଛାତ୍ରୀମାନଙ୍କୁ ବିସ୍ତାରରେ ବୁଝାଇଥିଲେ। आर्टिकल 45 आपन डायरेक्टर प्रिंसिपल फंडामेंटल ड्यूटी आर्टिकल 51 ए सेमतिया संविधान रे प्रावधान अछि जोथरे बालक मानको पई दिया दै छी केंती शिक्षा तांको पई फ्री अछि से जिंस मान आपन जे की पढिबे जवाहरलाल नेहरू उनको बही बहुत लिखि छथि से डिस्कवरी ऑफ इंडिया आपन सुन छथि ना सुन छथि डिस्कवरी ऑफ इंडिया तांको गोटे बही अछि डिस्कवरी ऑफ इंडिया ସେ ବହି ଆପଣ ଚେଷ୍ଟା କରିବେ ପଢ଼ିବା। ଆଜିକାଲି ଇଣ୍ଟରନେଟ୍ ସବୁଆଡ଼େ ଅଛି, ଆପଣ ଘରେ ସବୁ ଫୋନ୍ ଥିବ, ଫୋନ୍ଟା ଆପଣ ସର୍ଚ୍ଚ କରିବେ, ଆପଣ ପାଇଯିବେ ଡିସ୍କଭରି ଅଫ୍ ଇଣ୍ଡିଆ ବହି କ'ଣ। ଶିକ୍ଷୟିତ୍ରୀ ଶ୍ରୀମତୀ ବରେଇ ବିଦ୍ୟାଳୟରେ ଅତିଥିମାନଙ୍କ ଯୋଗଦାନ ତଥା ଛାତ୍ରୀମାନଙ୍କୁ ସମୟ ଦେଇଥିବାରୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ବିଟିଭି ଓଡ଼ିଆ। ଆଜି ହେଉଛି ପବିତ୍ର ଶିଶୁ ଦିବସ। ଶିଶୁ ଦିବସ ପାଳନ କରିବା ପାଇଁ ପ୍ରତିବର୍ଷ ତାମାନେ ଆମେ ଏକତ୍ରିତ ହୋଇଥାଉ। ଆଉ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମ ଦିବସ, ଯାହାକୁ କି ଶିଶୁ ଦିବସ ବୋଲି ଉତ୍ସର୍ଗୀକୃତ କରାଯାଇଛି, ଶିଶୁ ଦିବସ ନାମରେ ଉତ୍ସର୍ଗୀକୃତ କରାଯାଇଛି, ଶିଶୁମାନଙ୍କ ନାମରେ ଉତ୍ସର୍ଗୀକୃତ କରାଯାଇଛି। ତାହେଲେ ଶିଶୁମାନେ ହେଉଛନ୍ତି ଆଗାମୀକାଲିର ଭବିଷ୍ୟତ। ତମେ ଯେଉଁ ଆଜିର କୁନି କୁନି ଛାତ୍ରୀମାନେ କାଲିର ଭବିଷ୍ୟତ, କାଲି ତମେ ଆମ ଦେଶର ତାମାନେ ଉନ୍ନତି ପଥରେ ଆଗେଇ ନେବ, ତାର ଅଗ୍ରଗତି କରିବ, ଯାହାଦ୍ୱାରା କି ଆମ ଦେଶ ଆହୁରି ବିକଶିତ ହେବ।